ଯାତ୍ରା ଭିତରେ କ'ଣ କହିବେ ଏଇଟା ତ ଆମ ଗାଁ ଗର୍ବ ପୁଣି ଆଉ ଯେତିକି ହସ ଖୁସିରେ ଆମେ ଆମ ଗାଁ ଯାତ୍ରା ଆମ ହସ ଖୁସିରେ ଆମେ ଯେତିକି ମୌଜ ମସ୍ତିରେ ବନେଇ ପାରିବୁ ଆମ ପାଇଁ ଭଲ। ଆଉ ସମସ୍ତଙ୍କୁ ଅନୁରୋଧ ଭିଡ଼ିଓ ଦେଖୁଥିବା ଭାଇ ଭଉଣୀମାନଙ୍କୁ ଗୁରୁଜନମାନଙ୍କୁ ଆଉ ଆଜି ତ ଯାହା ଗଲା ଗଲା କାଲିକି ହୋଲି ଆମ ଗାଁ ଯାତ୍ରା ନିହାତି ସମସ୍ତେ ଆସିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ।